ଗୋଟେ ଶାନ୍ତ ଆଉ ସୁନ୍ଦର ଜଙ୍ଗଲରେ ରାନୁ ନାମରେ ଗୋଟିଏ ଚଢ଼େଇ ରହୁଥିଲା। ରାନୁ ଚଢ଼େଇ ବହୁତ ଶାନ୍ତଶିଷ୍ଟ ଓ ପରିଶ୍ରମୀ ଥିଲା। ସେ ସବୁଦିନ ସକାଳୁ ଯାଇ ଜଙ୍ଗଲକୁ ସୁନ୍ଦର ସୁନ୍ଦର ଫଳ ଆଣେ ଆଉ ତାକୁ ବସି ଖୁସିରେ ଖାଏ। ଗୋଟେ ଦିନ ରାନୁକୁ ପାହାଡ଼ ଉପରେ ଗୋଟିଏ ଆଶ୍ଚର୍ଯ୍ୟଜନକ ଯାଦୁର ଗୋଲାପ ଫୁଲ ଦେଖାଗଲା। ରାନୁ ଚଢ଼େଇ ସେ ଯାଦୁର ଗୋଲାପ ଫୁଲ ପାଖକୁ ଗଲା। ଆରେ, ଏ କି ପ୍ରକାର ଗୋଲାପ ଫୁଲ, ଆଉ ଏ ଏମିତି ଚକମକ କରୁଛି? ତାପରେ ଧୀରେ ଗୋଲାପ ଫୁଲ ଭିତରୁ ଆବାଜ ଆସେ, ଆରେ ଚଢ଼େଇ, ମୁଁ ଗୋଟିଏ ଯାଦୁର ଗୋଲାପ ଫୁଲ, ଆଉ ମୋତେ ଯିଏ କିଛି ଭଲ କାମ ପାଇଁ ବର ମାଗେ ମୁଁ ତାକୁ ଖୁସିରେ ସେ ବର ପ୍ରଦାନ କରେ। ରାନୁ ଚଢ଼େଇ କିଛି ସମୟ ଭାବିବାକୁ ଲାଗିଲା। ରାନୁ ଚଢ଼େଇ ଯଦି ଚାହିଁଥାନ୍ତା ସୁନ୍ଦର ଦେଖିବାକୁ, ନହେଲେ ଲମ୍ବା ଆୟୁଷ ମାଗିଥାନ୍ତା, କିନ୍ତୁ ରାନୁ ଚଢ଼େଇ ଯାଦୁର ଗୋଲାପ ଫୁଲକୁ କହିଲା, ମୁଁ କିଛି ଏମିତି ଚାହୁଁଛି ଯାଦୁର ଗୋଲାପ ଫୁଲ। ମୋ ମନ ସବୁବେଳେ ଅଳ୍ପ ଜିନିଷରେ ସନ୍ତୁଷ୍ଟ ରହୁ, ଆଉ ମୁଁ ସବୁବେଳେ ଠିକ୍ ରାସ୍ତାରେ ଯାଉଥିବି। ରାନୁର କଥା ଶୁଣି ଯାଦୁର ଗୋଲାପ ଫୁଲ ଖୁସିରେ ଚମକି ଉଠିଲା ଆଉ କହିଲା, ଆରେ ଚଢ଼େଇ, ତୁ ବହୁତ ଭଲ ବର ମାଗିଛୁ। ମୁଁ ତତେ ଶାନ୍ତି, ବୁଦ୍ଧି ଆଉ ଭଲ ବିଚାରର ବରଦାନ ଦେଉଛି। ସେହି ଦିନଠୁ ରାନୁ ଚଢ଼େଇ ସବୁ ପରିସ୍ଥିତିରେ ଖୁସିରେ ରହିବାକୁ ଲାଗିଲା। ଆଉ ସେ ଜାଣିଗଲା କି ଖୁସି ବାହାର ଜିନିଷରେ ନଥାଏ, ଭଲ ବିଚାରରେ ଥାଏ। ଯିଏ ମନରେ ଭଲ ଭାବିବ, ସିଏ ସଚ୍ଚା ସୁଖ ପାଇବ।